ଚାଷୀଙ୍କ ଗାଁ ସୀମାନ୍ତ ଗାଁ କାଟସିସି। ଏଠାରେ ସମସ୍ତେ ଚାଷ କରନ୍ତି, ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପୂର୍ବରୁ ଏହି ଗାଁର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ, କିନ୍ତୁ ଏବେ ସମୟ ପରିବର୍ତ୍ତନ ହୋଇଛି। ପଥୁରିଆ ଜମିରେ ସୁନାର ଫସଲ ଫୁଟେଇ ପାରିଛନ୍ତି କାଟସିସିର ଗ୍ରାମବାସୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଧାଡ଼ି ଧାଡ଼ି ହୋଇ ଲାଗିଛି କୋବି, ଫୁଲକୋବି ସହିତ ଛନ ଛନିଆ ହୋଇ ବଢ଼ିଛି ବନ୍ଧାକୋବି। କୋବିଗୁଡ଼ିକର ଆକାର ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। କ୍ଷେତ ସାରା ଫସଲର ସମ୍ଭାର ଦେଖି ଏଠି ପୁଲକିତ ଚାଷୀ। କୋବି ଅମଳ ପରେ ଲାଗିବ ବାଦାମ ଆଉ ସୋରିଷ, ପଛକୁ ପଛ ଭେଣ୍ଡି ଆଉ ବାଇଗଣ ଚାଷ ପାଇଁ ରହିଛି ଯୋଜନା। ଏଠାରୁ ଉତ୍ପାଦିତ ଫସଲ ବାରିପଦା ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ଖଡ଼ଗପୁର ଯିବ। ଯୋଜନା କରି ଚାଷ ହେଉଥିବାରୁ ବଜାରକୁ ସଳ ଫସଲ ଯାଉଛି, ଆଗୁଆ ବଜାରରେ ପହଞ୍ଚୁଥିବାରୁ ଭଲ ଦରରେ ବିକ୍ରି ହୋଇପାରୁଛି। ଏଭଳି ଭାବେ ପରିବା ଚାଷ କରି ଆର୍ଥିକ ଦୃଷ୍ଟିରୁ ବେଶ ସଶକ୍ତ ହୋଇପାରିଛନ୍ତି ମୟୂରଭଞ୍ଜ ସୀମାନ୍ତ ଗାଁ କାଠ ଶୀର୍ଷର ବାସିନ୍ଦା। ଗାଁର ଜଣେ ଅଗ୍ରଣୀ ମହିଳା ଚାଷୀ ମନ୍ଦାକିନୀ ପୃଷ୍ଟି କହନ୍ତି, ପରିବା ଚାଷ ଏହି ଗାଁର ବାସିନ୍ଦାଙ୍କ ବଦଳାଇ ଦେଇଛି ଭାଗ୍ୟ। ଏଗୁଡ଼ା ଯାଉଛି ଆମର ବାରିପଦା ଯାଉଛି, ଏପଟେ ଗୋପି ଖଡ଼ଗପୁର ସବୁ ଖଡ଼ିକା ସବୁଆଡ଼େ ଚାଲିଯାଉଛି। ତ ଗାଁର ଆର୍ଥିକ କ୍ଷେତ୍ରରେ ଚାଷ କରିକି ଏଠି ବହୁତ ଆର୍ଥିକ କ୍ଷେତ୍ରରେ ଉନ୍ନତି କଲେଣି, ଲୋକମାନେ ପିଲାମାନଙ୍କୁ ବି ଶିକ୍ଷିତ କରାଇ ପାରୁଛନ୍ତି। ତ ଏଠିକାର ପରିସ୍ଥିତି ତ ରହୁଛି, ଏ ଯେଉଁ ସବୁ ସମସ୍ୟା ରହୁଛି, ଗୋଟେ ଶୀତଳ ଭଣ୍ଡାର ସରକାରଙ୍କ ପାଖରେ ଦାବି ରଖିବି, ଯଦି ଗୋଟେ ଶୀତଳ ଭଣ୍ଡାର ହୁଏ ଏଠି ଆହୁରି ଚାଷୀମାନେ ଡେଭଲପ୍ କରିବେ ଏବଂ କାଟସିସି ଗାଁ ବହୁତ ଆଗକୁ ଯାଇପାରିବ ସୀମାନ୍ତବର୍ତ୍ତୀ ଅଞ୍ଚଳ। କ୍ଷେତରେ ଗୋଟିଏ ମୁଣ୍ଡରୁ କୋବି ଅମଳ ହେଉଥିବା ବେଳେ ଆଉ ଗୋଟିଏ ମୁଣ୍ଡରେ ଲତାଜାତୀୟ ଫସଲ ପାଇଁ ବନ୍ଧାଯାଉଛି ଢେରା। ଖୁଣ୍ଟ ସହିତ ଦୌଡ଼ି ବାନ୍ଧି ଅଧିକ ଅମଳର ସ୍ୱପ୍ନ ଦେଖୁଛି ଚାଷୀ। ଦିନେ ଯେଉଁ ଗାଁରେ ଗୋଟିଏ ଫସଲ ପାଇଁ ଚିନ୍ତା କରି ହେଉନଥିଲା, ଏବେ ସେଠି ହେଉଛି ବର୍ଷ ସାରା ଚାଷ। ଗୋଟିଏ ଫସଲ ଅମଳ ହୋଇ ବଜାରକୁ ଯିବା ବେଳକୁ ଜମିରେ ରୋପଣ ହେଉଛି ଅନ୍ୟ ଏକ ଫସଲ। ବର୍ଷ ସାରା କ୍ଷେତରେ ପନିପରିବା ଚାଷର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଠଶିର୍ଷି ଗାଁରେ। ଦିନେ ଏହି ଗାଁରୁ ଲୋକେ କାମ ପାଇଁ ଅନ୍ୟ ଏକ ଜାଗାକୁ ଯାଉଥିଲେ, ଏବେ ଗାଁରେ ପାଣି ପଞ୍ଚାୟତ ସହିତ ବୋରିଂ ସୁବିଧା ହୋଇଯିବାରୁ ମୋରମ ଜମିରେ ଫଳୁଛି ସୁନାର ଫସଲ। ଆମ ଗାଁରେ ଗାଁ ସାରା ଲୋକ ଚାଷ କରନ୍ତି, ହେଲା, ଏଇ ଜଙ୍ଗଲ ଜାଗାରେ ଚାଷ ହେଉଛି, ମାନେ ଏଇ ସରକାରୀ ସହାୟତା ଏଇ ସେଲ ଗୋଟେ ମିଳିଛି, ସେଇ ସହାୟତାରେ ଚାଷ ହେଉଛି, କୋବି ପନିପରିବା ବାଇଗଣ ଫାଇଗଣ ସବୁ କିଛି ଚାଷ ହେଉଛି। ଆଉ ମୋର ଚାଷ କରିବା ପ୍ରାୟ 8-10 ବର୍ଷ ହୋଇଗଲା। ଫାଷ୍ଟ ତ ଜାଗା ନାହିଁ, ଏଗୁଡ଼ା ପାଣିର ସୁବିଧା ଥିଲାନି କିଛି। ତାପରେ ଏଇ ଯେଉଁ ଆମର ପାଣି ପଞ୍ଚାୟତରୁ ସେଲ ହେଲା, ସେଲ ହେଲା ପରେ ଏଗୁଡ଼ାକ ପୁରା ନଟାବୁଦା କାଟି ଯେ ପଥର ଜାଗା ଦେଖୁଛନ୍, ଆଉ ଏଗାକୁ ବହୁତ କଷ୍ଟରେ ଆଉ ନେଇକରି ଏଗା ତ ଆମ ନିଜର ଜାଗା ବି ନାହିଁ, ଲିଜ୍ରେ ଏମାନେ କରିପାରୁନାହାନ୍ତି, ଆମେ ଲିଜ୍ରେ ନେଇ ଯେହେତୁ ଚାଷ ପ୍ରସେସ୍ଟା ଜାଣିଛୁ, ତେଣୁ ସେମାନଙ୍କୁ କହି ସେମାନେ ଆମକୁ ଲିଜ୍ ଆକାରରେ ଦେଇକରି ଏଗାରେ ଚାଷ କରୁଛୁ ଆମେ। ଆଉ ଆଗରୁ କିଛି ହେଉନଥିଲା, ଏଠି କିଛି ହେଉନଥିଲା, ଏବେ ହେଉଛି କ'ଣ ନା ଯେ ଲିପ୍ ପଏଣ୍ଟ ଗୁଡ଼ାକ ବସିଗଲା, ବସିବା ଫଳରେ କୋବି ବି ହେଉଛି ପୁରା ପଥୁରିଆ ମାଟି, ଏଠି କିଛି ବି ହେଉନଥିଲା, କୋବି ହେଉଛି, ତା'ପରେ ଆପଣଙ୍କର ଚିନି ଆଳୁ ହେଉଛି, ବାଇଗଣ ଏଗୁଡ଼ାକ ଆମେ 1-2 ଲକ୍ଷ 3 ଲକ୍ଷ ଏମିତି ଇନଭେଷ୍ଟ କରୁଛେ, ଆଉ ଡବଲ ଆମେ ଲାଭ କରିପାରୁଛେ। ଏଇଥର ଆଜ୍ଞା ବିଶ୍ୱାସ କରିବେ, 2 ମାଣ ଲଗେଇଥିଲି ମୁଁ ଜାଗା, 50,000 ଟଙ୍କା ଖର୍ଚ୍ଚ କରିଥିଲି, 1.5 ଲକ୍ଷ ଟଙ୍କାର ବାଇଗଣ ବିକିଛି ମୁଁ। ଆଦିବାସୀ ବହୁଳ ଉପାନ୍ତ ଏହି ଗାଁ ଏବେ ପରିବା ଚାଷୀଙ୍କ ଗାଁ ଭାବେ ପରିଚିତ ହେବା ସହିତ ଆର୍ଥିକ ଦୃଷ୍ଟିରୁ ହୋଇପାରିଛି ବେଶ ସଶକ୍ତ। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।